ଏଠି ମାଣ୍ଡିଆ କଣ ପୁରେଇବ? ମାଣ୍ଡିଆ ଖାଇବାକୁ ଦିଅ, ସକାଳୁ ଖାଇବାକୁ ଦିଅ, ଶସ୍ତାରେ ଆମକୁ ଦିଅ। ମାଣ୍ଡିଆ ପେଟ ଥଣ୍ଡା କରେ, ମାଣ୍ଡିଆ ଦେହକୁ ଭିଟାମିନ୍ ଦିଏ, ମାଣ୍ଡିଆ ଶକ୍ତି ବଢାଏ, ସେଥିପାଇଁ ଆପତ୍ତି ନାହିଁ। କିନ୍ତୁ ଲକ୍ଷ୍ମୀଙ୍କ ପାଖରେ ଗୁରୁବାରେ ଯୋଉ ନାହିଁ, ଯୋଉଟା ପରମ୍ପରା ଆମର ରହିଛି ପୂଜା କରିବା ବାଣସାରେ ଗୁରୁବାରେ ମା ଲକ୍ଷ୍ମୀ ସରୁ ଚାଉଳ ସରୁ ଧାନକୁ ପୂଜା କରିବା, ସେ ସିଷ୍ଟମକୁ ବନ୍ଦ କରିବା ପ୍ରଶ୍ନ ନାହିଁ। ହେ ଓଡ଼ିଆ ଭାଇ, ହେ ଓଡ଼ିଶାର ଭାଇ ଭଉଣୀ ମାନେ, ଆମେ ଆମ ପରମ୍ପରାକୁ ଲୋପ କରିବାନି। ପରମ୍ପରା ଆମର ଧାନ ଗୁରୁବାରେ ପୂଜା କରିବା, ଖାଇବା, ଭୋଗ କରିବା, ସେ ସିଷ୍ଟମ ଚାଲୁ ରହୁ। ମାଣ୍ଡିଆ ଦେହ ପାଇଁ ହିତ। ମୋହନ ବାବୁ ଯୋଉଟା କହିଛନ୍ତି ଭଲ କଥା କହିଛନ୍ତି, ପେଟକୁ ଥଣ୍ଡା କରେ, ଦେହକୁ ଶକ୍ତି ଦିଏ। ମାଣ୍ଡିଆ ଖାଇବା ଦରକାର ସମସ୍ତେ। ସକାଳୁ ଖାଅ, ଜଳଖିଆ ପରିବର୍ତ୍ତେ, ଚୁଡ଼ା ପରିବର୍ତ୍ତେ, ପଖାଳ ପରିବର୍ତ୍ତେ ପଖାଳ ଆଗେ କେହି ନୁହଁ। ପଖାଳ ଶକ୍ତି, ଓଡ଼ିଆର ଶକ୍ତି, ଓଡ଼ିଶାର ଗର୍ବ ପଖାଳ। ତାକୁ ବନ୍ଦ କରନି, ମାଣ୍ଡିଆ ଏକ୍ସଟ୍ରା ଖାଅ, ଶକ୍ତି ବଢିବ, ଭଲ ହବ। ଆସନ୍ତା 24 ତାରିଖରେ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ କିସ୍ତି ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। କିନ୍ତୁ କନ୍ଧମାଳ ଜିଲ୍ଲା ଯୋଉଠି ଆମ୍ବଟାକୁଆ ଖାଇ ଅସୁସ୍ଥ ମାଣ୍ଡିପୁରା ଗ୍ରାମର 700ରୁ ଉର୍ଦ୍ଧ୍ୱ ହିତାଧିକାରୀ ଏପର୍ଯ୍ୟନ୍ତ ଟଙ୍କା ଆଜି ବାହାରିଛି କୋରାପୁଟର, ଜୟପୁରର, କଳାହାଣ୍ଡିର, ବଲାଙ୍ଗୀରର ଲୋକ 3 ମାସ ହେଲା ଚାଉଳ ପାଇନାହାନ୍ତି। 3 ମାସ ହେଲା ଚାଉଳ ପାଇନାହାନ୍ତି। ନବୀନ ବାବୁ, ତମ ସମୟ ନବୀନ ବାବୁ ଦଉଥିଲେ, ପ୍ରତି ଗାଁରେ ଚାଉଳ ପହଞ୍ଚଉଥିଲେ ତାଙ୍କ ସରକାର ବେଳେ। ଗୋଟା ଏଭଳିଆ ଅପାରଗ ସରକାର ଗୋଟେ ଚାଉଳ ଦେଇପାରୁନି, ଯୋଉଥିପାଇଁ ଆମ୍ବ ଟାକୁଆ ଖାଇ ଲୋକ ମଲେ। ଧନ୍ୟ ଜାନକୀ ବଲ୍ଲଭ ପଟ୍ଟନାୟକ, ତାଙ୍କ ପୂର୍ବରୁ ଟାକୁଆ ଖାଇକି, ଆମ୍ବ ଟାକୁଆ ଖାଇ ଲୋକ ମରୁଥିଲେ, ମହୁଲି ଖାଉଥିଲେ। କିନ୍ତୁ ଜାନକୀ ପଟ୍ଟନାୟକ ଆସିଲା ପରେ ଜଳସେଚନକୁ ଏତେ ପାଇଲଟ ଦେଲେ, କଳାହାଣ୍ଡିରେ ଏତେ ଡ୍ୟାମ କଲେ, କଳାହାଣ୍ଡିର ଧାନ ଚାଉଳ ପୃଥିବୀ ପ୍ରସିଦ୍ଧ ବାସୁମତୀ ଚାଉଳ ଏଇନା। ତେଣୁକରି ହେ ମୋହନ ମାଝୀ, ନବୀନ ପଟ୍ଟନାୟକ ଯେମିତି ଚାଉଳ ଯୋଗଉଥିଲେ, ଟଙ୍କିକିଆ ଚାଉଳ ଏ ଗରିବ ଲୋକଙ୍କୁ ଦିଅ, ସେମାନେ ଖାଇବାକୁ ପାଉନାହାନ୍ତି, ପାଆନ୍ତୁ। ଏ ଆମ୍ବ ଟଙ୍କିଆର ଟାକୁଆ ଯୋଉ ଖାଇବାରୁ ବଞ୍ଚିତ ହୁଅନ୍ତୁ। ମହିଳାମାନେ ସେ ଗାଁର କୌଣସି ଗୋଟିଏ ମହିଳାକୁ 3 ଥର ସରକାର ପଇସା ଦେଲେଣି, ତାଙ୍କ ଆକାଉଣ୍ଟକୁ ଯାଇନି। ପଇସା ଗଲେ ସେମାନେ ସ୍ୱାବଲମ୍ବୀ ହେବେ। ଇଏ ଗୋଟେ ଯୋଉ ଉପମୁଖ୍ୟମନ୍ତ୍ରୀ ମହିଳା ମହୋଦୟ ନୂଆ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି, ସ୍ୱପ୍ନରେ କେବେ ଆସିଥିଲେ ସେ ଉପମୁଖ୍ୟମନ୍ତ୍ରୀ? ସେ ଚେୟାର କଣ, ତା କାମ କଣ? ଏ ଜୀବନରେ କେବେ MLA ହେଇଥିଲେ? କେବେ ବିଧାନସଭା ଦେଖିଥିଲେ? କେବେ ଚେୟାରମ୍ୟାନ ହେଇଥିଲେ? ଗୋଟେ ହଉ ହେଇଯାଇଛନ୍ତି। ମୋର ମୋହନ ମାଝୀ ମୋ ସାଥିରେ 15 ବର୍ଷ MLA, ତାଙ୍କର ଜ୍ଞାନ ଅଛି, ଭଲ ପାର୍ଲିଆମେଣ୍ଟାରିଆନ, ଭଲ ଲୋକ। ତାଙ୍କର କିଛି ନାହିଁ, ଖାଲି ଧୂଆଁ ମାନେ ଯେମିତି ଆମର ସପ୍ଲାଏ ମିନିଷ୍ଟର କହୁଛନ୍ତି 3 ମାସର ଖାଦ୍ୟ ପହଞ୍ଚେଇ ଦେବୁ, 20 ଟଙ୍କାରେ ଆଳୁ ଦେଇଦେବୁ। ଆଳୁ ଦବ ନା ପିଆଜ ଦବ? ହେ ତମେ ଏଗୁଡା ବଡ ବଡ ଭାବନି, ବେଶୀ ବଡ ବଡ କଥାବାର୍ତ୍ତା କରନି।